ଜୟ ଜଗନ୍ନାଥ। ରେଡ଼ିଓରେ ପଢ଼ିବେ ପ୍ରଥମରୁ ଅଷ୍ଟମ ଛାତ୍ରଛାତ୍ରୀ, ଦୂରଦର୍ଶନରେ ପଢ଼ିବେ ଯୁକ୍ତ ଦୁଇ ବିଜ୍ଞାନ ଛାତ୍ରଛାତ୍ରୀ, ଦଶମ ଶ୍ରେଣୀ ଛାତ୍ରଛାତ୍ରୀ। ତେବେ କରୋନା ଯୋଗୁଁ ରାଜ୍ୟରେ ପୂଜା ଛୁଟି ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପାଠ୍ୟକ୍ରମ ମଧ୍ୟ କମ୍ କରାଯାଇଛି। ଶ୍ରେଣୀଗୃହ ପାଠପଢ଼ା ବନ୍ଦ ଥିବାରୁ ଅଧିକ ବିଦ୍ୟାର୍ଥୀଙ୍କୁ ବିକଳ୍ପ ପଦ୍ଧତିରେ ପାଠ ପଢ଼ାଇବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିବିଧ ପଦକ୍ଷେପ ହାତକୁ ନିଆଯାଇଛି। ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ଅଧ୍ୟକ୍ଷତାରେ ବରିଷ୍ଠ ପଦାଧିକାରୀଙ୍କୁ ନେଇ ନିୟମିତ ବୈଠକ କରାଯାଇଛି। କିଭଳି ଅଧିକ ଛାତ୍ରଛାତ୍ରୀ ଶିକ୍ଷା ପାଇପାରିବେ, ସେଥିପାଇଁ ନୂତନ ଯୋଜନା ପ୍ରସ୍ତୁତ ହୋଇଛି। ଏହି ପରିପ୍ରେକ୍ଷୀରେ ଆଗାମୀ ଦିନରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ରେଡ଼ିଓ ଜରିଆରେ ପାଠ ପଢ଼ାଇବାକୁ ନିଷ୍ପତ୍ତି ନିଆଯାଇଛି। ଅନ୍ୟପକ୍ଷରେ ଆଜିଠାରୁ ଯୁକ୍ତ ଦୁଇ ବିଜ୍ଞାନ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଦୂରଦର୍ଶନରେ ପ୍ରସାରଣ କରାଯିବ। ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଏପ୍ରିଲ 20ରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ଦୂରଦର୍ଶନ ଜରିଆରେ ପାଠ ପଢ଼ାଯାଇଛି। ରାଜ୍ୟରେ ପ୍ରାୟ 70% ଅର୍ଥାତ୍ 3.5 ଲକ୍ଷ ଛାତ୍ରଛାତ୍ରୀ ଦୂରଦର୍ଶନରେ ପାଠ ପଢ଼ୁଥିବା ବିଭାଗ ପକ୍ଷରୁ କୁହାଯାଇଛି। ପୂର୍ବାହ୍ନ 11ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ପ୍ରସାରଣ କରାଯିବା ସହ ଅପରାହ୍ନ 3ଟା 30ରୁ 4ଟା 30 ପର୍ଯ୍ୟନ୍ତ ପୁନଃ ପ୍ରସାରଣ କରାଯାଉଛି। ନବମ ବିଦ୍ୟାର୍ଥୀଙ୍କୁ ମଧ୍ୟ ଦୂରଦର୍ଶନରେ ପାଠ ପଢ଼ାଇବା ପାଇଁ ଭିଡ଼ିଓ ରେକର୍ଡିଂ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଶୀଘ୍ର ନବମ ବିଦ୍ୟାର୍ଥୀଙ୍କୁ ମଧ୍ୟ ଦୂରଦର୍ଶନରେ ପାଠ ପଢ଼ାଯିବ। ଆମ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ଅଞ୍ଚଳର ସ୍ଥିତି ଆମକୁ କମେଣ୍ଟ କରନ୍ତୁ। ଏହିପରି ତାଜା ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନରେ ଓକେ କରିଦିଅନ୍ତୁ। ଅନ୍ୟପକ୍ଷରେ ଆସନ୍ତାକାଲି ଯୁକ୍ତ ଦୁଇ ବିଜ୍ଞାନ ପାଠ୍ୟକ୍ରମର ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଦୂରଦର୍ଶନରେ ପ୍ରସାରଣ କରାଯିବ। ପ୍ରଥମ ପର୍ଯ୍ୟାୟରେ ବିଜ୍ଞାନ ଛାତ୍ରଛାତ୍ରୀଙ୍କ ପାଠ ପଢ଼ାଯିବ। ପୂର୍ବାହ୍ନ 10ଟାରୁ 11ଟା ଯାଏଁ ଏକ ଘଣ୍ଟା ଧରି ପଢ଼ାଯିବ। ସୋମବାରରୁ ଶୁକ୍ରବାର ଯାଏଁ ପାଠପଢ଼ା ସମ୍ବଳିତ ଭିଡ଼ିଓ ଦୂରଦର୍ଶନରେ ପ୍ରସାରଣ କରାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ କଳା, ବାଣିଜ୍ୟ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରସାରଣ କରିବାକୁ ଯୋଜନା ରହିଛି। ପାଠପଢ଼ା ସମ୍ବଳିତ ଭିଡ଼ିଓ ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରସାରଣ ଓ ଦୂରଦର୍ଶନରେ ୟୁଟ୍ୟୁବ୍ ଚ୍ୟାନେଲରେ ଉପଲବ୍ଧ ରହିବ। ବିଦ୍ୟାର୍ଥୀମାନେ ଚାହିଁଲେ ପରବର୍ତ୍ତୀ ସମୟରେ ଏହାକୁ ମଧ୍ୟ ଦେଖିପାରିବେ। ସେହିପରି ଦୀକ୍ଷା ଆପ୍ରେ ମଧ୍ୟ ଭିଡ଼ିଓ ଅପଲୋଡ଼ କରାଯାଉଛି। ପାଠପଢ଼ା ପରେ ବିଦ୍ୟାର୍ଥୀଙ୍କର ଯାହା ଦ୍ୱନ୍ଦ୍ୱ ପାଇଁ ପ୍ରଶ୍ନ ରହିବ, ସେମାନେ ଓଡ଼ିଶା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ଗଠନ କରାଯାଇଥିବା ହ୍ୱାଟ୍ସଆପ୍ ଗ୍ରୁପରେ ଅଧ୍ୟାପକଙ୍କୁ ପ୍ରଶ୍ନ ପଚାରି ପାରିବେ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାର୍ଥୀଙ୍କୁ ପାଠ ପଢ଼ାଇବା ପାଇଁ ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବିଭାଗ ପକ୍ଷରୁ ଚିହ୍ନଟ କରାଯାଇଛି। ବିଭାଗ ପକ୍ଷରୁ ରେକର୍ଡିଂ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ରେକର୍ଡିଂ ସାରିବା ପରେ ତାହା ରେଡ଼ିଓରେ ପ୍ରସାରଣ କରାଯିବ। ଏହାଦ୍ୱାରା ବିଦ୍ୟାର୍ଥୀ ଘରେ ରହି ସହଜରେ ପାଠ ପଢ଼ିପାରିବେ। ପାଠ୍ୟକ୍ରମ କମାଯିବା ପରେ ସିଲାବସ୍ ଅନୁସାରେ ରେକର୍ଡିଂ କାର୍ଯ୍ୟ ଚାଲିଥିବା ଜଣାପଡ଼ିଛି। ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ତଥା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଅଧ୍ୟକ୍ଷ ଭୂପେନ୍ଦ୍ର ସିଂ ପୁନିଆ କହିଛନ୍ତି, ଶିକ୍ଷାନୁଷ୍ଠାନ ବନ୍ଦ ଥିବାରୁ ବିଦ୍ୟାର୍ଥୀଙ୍କୁ ପାଠ ପଢ଼ାଇବାକୁ ବିଭିନ୍ନ ଯୋଜନା କରିଛୁ। ଦଶମ ପିଲାଙ୍କୁ ଦୂରଦର୍ଶନରେ ପାଠ ପଢ଼ାଇବା ସୁଫଳ ମିଳୁଛି। ସେଥିପାଇଁ ଆସନ୍ତାକାଲିଠାରୁ ଯୁକ୍ତ ଦୁଇ ବିଜ୍ଞାନ ବିଦ୍ୟାର୍ଥୀଙ୍କୁ ପାଠ ପଢ଼ାଯିବ। ପ୍ରଥମରୁ ଅଷ୍ଟମ ବିଦ୍ୟାର୍ଥୀଙ୍କୁ ରେଡ଼ିଓରେ ପାଠ ପଢ଼ାଇବାକୁ ଯୋଜନା ରହିଛି। ଅଭିଭାବକମାନେ ଛାତ୍ରଛାତ୍ରୀ କିଭଳି ଭାବେ ପାଠପଢ଼ାର ପ୍ରସାରଣ ବିଦ୍ୟାର୍ଥୀ ଦୂରଦର୍ଶନରେ ନିୟମିତ ଭାବେ ଦେଖିବେ, ସେ ଦିଗରେ ଯତ୍ନବାନ ହେବାର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି।